ମୁଁ ପଚାରିଲେ ସିଏ କ'ଣ ପାଇଁ ତୁମେ ଡିଓପିକୁ ସନ୍ଦେହ କରୁଛ। ମୁଁ କହିଲି ମୁଁ ସେ ଘରକୁ ଯାଇଥିଲି, ଦେଖିଛି ଆଖିର 300 ସ୍କୋୟାର ଫୁଟ ଘର ଭିତରେ ତାକୁ ଯେଉଁ ପୋଡ଼ିଛନ୍ତି ସେ ଜାଗାରେ ସିଏ ପୋଡ଼ା ହେଇନାହିଁ, ପୋଡ଼ାଟା ଅନ୍ୟତ୍ର କରିଛନ୍ତି ଏବଂ ସେଠି ଆଣି ତାକୁ ପକାଇଛନ୍ତି। ବିଦ୍ୟାଭାରତୀ ଡେମୋ କରି ଦେଖନ୍ତୁ, ସିଏ ଯେ କହିଦେବ ହଁ ଏଇ ଜାଗାରେ ସେ ପୋଡ଼ିକି ପଡ଼ିଗଲା ତାହେଲେ ଧରା ପଡ଼ିଯିବ। ଦ୍ୱିତୀୟ ଜିନିଷ ମୁଁ କହିଲି ଡିଏଫଓ କ'ଣ ପାଇଁ ସନ୍ଧ୍ୟାବେଳଟ ନାହିଁ, ଏ ସନ୍ଧ୍ୟାବେଳଠାରୁ ଯାଇକି ମେଡ଼ିକାଲ ବସିଲେ ଏବଂ ରାତି 12:30 ବସିଲେ। ତୃତୀୟ କଥା ହେଲା, ମୁଁ ତାଙ୍କୁ କହିଲି ବିଦ୍ୟାଭାରତୀ ସାଙ୍ଗର ଯେଉଁ ତାଙ୍କର ମମତା ଫଣ୍ଡା ବାହାରିଲା, ସିଏ କ'ଣ ପାଇଁ ତା ସାଙ୍ଗରେ ଇଏ ଘରକୁ ଗଲା? ଅଧଘଣ୍ଟେ 45 ମିନିଟ୍ ଗାଡ଼ି ବାଟ ସାରା ଗାଡ଼ି କାହିଁ ରଖିଲେ? ଯଦି ମଣିଷ ପଣିଆ ତାଙ୍କ କତିରେ ଥିଲା ତାହେଲେ ସିଏ ତ ପଇସା ନେଟ୍ ମାଧ୍ୟମରେ ଦେଇପାରିଥାନ୍ତେ ବିଦ୍ୟାଭାରତୀକି, ତାଙ୍କୁ ତ ସାଙ୍ଗେ ସାଙ୍ଗେ ପଠାଇଦେବା କଥା ମେଡ଼ିକାଲ, ସେଠି କାହିଁ ପଠାଇଲେ ନାହିଁ? ଏବଂ ମେଡ଼ିକାଲକୁ ଆସିଲା ପରେ ସେଠି ଆମକୁ ଏଇ ଯେଉଁ 11 ଘଣ୍ଟା କାଳ ଯେତେବେଳେ ପୁଅ ଆମର ମୃତ୍ୟୁ ସହିତ ସଂଗ୍ରାମ କରୁଛି ସେତେବେଳେ ଏମାନେ କ'ଣ ଥିଲା ହେଉଛି, ମାନେ 11 ଘଣ୍ଟା ଲୋକଟା ବଞ୍ଚିପାରିବ ସେଠି ସାଙ୍ଗେ ସାଙ୍ଗେ ପାରାକ୍ଷମଟର କ'ଣ ଦରକାର ଥିଲା ହେଉଛି ତା'ର ମୃତ୍ୟୁକାଳୀନ ଜମାବନ୍ଦି ନେବାର? ଯଦି ମୃତ୍ୟୁକାଳୀନ ଜମାବନ୍ଦି ହେଲେ ସେତେବେଳେ ବାପା ଆଉ କାହିଁକି ଜଣେଇଲେ ନାହିଁ? ଏସବୁ କଥା ମୁଁ ତାଙ୍କୁ କହିଛି, ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଭାବୁଛି ୟାର କିଛି ଗୋଟେ ଫଇସଲା ହେବ। ଯଦି ସେମାନେ ହୃଦୟ ସହିତ ସେମାନେ ନେବେ ଏ କଥାଟାକୁ, ଯଦି ପ୍ରମୋସନକୁ ଆଶା କରିକି ସେ ଦେଇ ଏଇଟା କ୍ରାଇମବ୍ରାଞ୍ଚ ଏଇ ଯେଉଁ ତଦ ମାନେ ଇନକ୍ୱାରି କରିଥାନ୍ତି ତାହେଲେ ଏଟା 40 ବର୍ଷ ଲାଗିବ। ପୂର୍ବରୁ ଆପଣ ଅଭିଯୋଗ କରିଥିଲେ ଯେ ଚାପରେ ସେମାନେ ରହୁଛନ୍ତି, ପୂର୍ବରୁ ଫେଲ୍ ମାରିଥିଲା ପୋଲିସ ଟିମ୍। ହଁ, ପୋଲିସ ଟିମ୍ ଫେଲ୍ ମାରିଛି, ପୋଲିସ ଟିମ୍ ଆଗତୁରା ତାଙ୍କ କଥାବାର୍ତ୍ତା ଛିଡ଼ିଛି, ଆମ କତିରେ ଅନେକ କାଗଜ ମଧ୍ୟ ଅଛି, ଅନେକ ଫଟୋ ମଧ୍ୟ ଅଛି। ଆପଣ 3.5 ଘଣ୍ଟା ଧରି ଯେଉଁ ତଥ୍ୟ ଦେଲେ କ୍ରାଇମବ୍ରାଞ୍ଚ ଟିମ୍, କି ଲାଗୁଛି ଆପଣଙ୍କୁ ସେ ତଥ୍ୟରେ ପହଞ୍ଚି ପାରିବ ଦୋଷୀମାନଙ୍କ ପାଖରେ? ନା, ଯଦି କ୍ରାଇମବ୍ରାଞ୍ଚ ଯେଉଁ ଅଫିସର ଆସିଥିଲା ଆମ କତିକି, ଯଦି ତାଙ୍କର ଟ୍ରାନ୍ସଫର୍ ପାଇଁ ଭର ମାନେ ଦୁଃଖ ନାହିଁ, ପ୍ରମୋସନ ପାଇଁ ଆଶା ନାହିଁ, ତାହେଲେ ଆମେ ନ୍ୟାୟ ପାଇବୁ। ଯଦି ସେ ଏଇ 2 ଜିନିଷକୁ ସେ ଆଖି ଆଗରେ ରଖିକି ଯଦି କ୍ରାଇମ ମାନେ ଆମକୁ ଏଇ ଯେଉଁ ଇନକ୍ୱାରି କରୁଥାନ୍ତି ତାହେଲେ ଆମେ ଏଇଖିଣି ନ୍ୟାୟ ପାଇବୁ ନାହିଁ। କହିଲେ ହଁ ଆମେ ଯିବୁ, କିନ୍ତୁ ଗଲେ ମୁଁ ତାଙ୍କୁ ପଚାରିଲି ବିଦ୍ୟାଭାରତୀ କ'ଣ ପାଇଁ ଏଇ ଯେଉଁ ଦଫା ଲାଗିଲା ପରେ, ମୋ ଭିଣେଇ ପଚାରିଲେ ଏଇ ଦଫା ଲାଗିଲା ପରେ କାହିଁକି ତାଙ୍କୁ ହେଉଛି ଜାରା କରା ହେଉନି ବା ଉଠେଇକି ଅଣା ହେଉନି? ନା, ବର୍ତ୍ତମାନ ଆଇନ ଅନୁସାରେ ସିଏ ବର୍ତ୍ତମାନ ଦୂଷିତ ହେଇନାହାନ୍ତି, ଯେତେବେଳେ ଦୋଷୀ ହେବେ ସେତେବେଳେ ତାଙ୍କୁ ନିଶ୍ଚିତ ଆସିବ ଏବଂ ତାଙ୍କୁ ପଚରାଯିବ, ଯେତେବେଳେ ତାଙ୍କ ଘର ପଚରାଯିବନି ଅନ୍ୟତ୍ର ରଖିତ ପଚରାଯିବ। 5 ଜଣଙ୍କୁ ଜାରା କଲେ, ମାମୁଁକୁ କଲେ, ମାଇଁକି କଲେ, ମାଆକୁ କଲେ, ଆଉ ଆମ ତା ବାପାକୁ କଲେ, ଆଉ ଭାଇ ସାନ ବଡ଼ ଭାଇକି କରିଛନ୍ତି। କ'ଣ କହିବେ ଆପଣ ଯଦି ନ୍ୟାୟ କ୍ରାଇମବ୍ରାଞ୍ଚ ନ ଦେଇପାରେ କ'ଣ କରିବେ? ଆଜ୍ଞା, ପଦକ୍ଷେପ ନ୍ୟାୟ ଯଦି ଏମାନେ ନ ଦେଇପାରିଲେ ମାସେ ପରେ ଆମେ ପୁଣି ପୁନର୍ବାର ହାଇକୋର୍ଟ ଆମେ ଆଶ୍ରୟ ନେବୁ, ଜୁଡ଼ିସିଆର ପାଇଁ ଆମେ ଆପ୍ଲାଏ କରିବୁ। 4 ଦିନ ପୂର୍ବରୁ ସମୀରଙ୍କ ବାପା ମାଆ ଯିଏ କହିଥିଲେ କି 7 ଦିନ ଭିତରେ ନ୍ୟାୟ ନଦେଲେ ଆତ୍ମହତ୍ୟା ଦେବେ ନବୀନ, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆସିଛି ବୋଲି ଆପଣ ଭାବୁଛନ୍ତି? ମୁଁ ପ୍ରାୟ ଭାବୁଛି ସେଇପାଇଁ ହେଇଥାଏ, ନଚେତ କାଲି ଆମେ ଯାଇ ଭୁବନେଶ୍ୱର ଯେଉଁ ପହଞ୍ଚିଲୁ ଏଇ ସମୟ ଯେଉଁ ବିଧାନସଭା ଉଠିବ ସେ ପାଇଁ କଥା ହେଇଛନ୍ତି, ସେଇପାଇଁ ଆସିଥାନ୍ତି। 2 କଥା ସେ କଥା କାହିଁକି ସେ କିଛି ଆଲୋଚନା କଲେ ନାହିଁ, ଏବଂ ସେ ତ ଆମକୁ କହିଗଲେ ତୁମେ ଭରସା ରଖ, ବିଶ୍ୱାସ ରଖ, ଆଉ ନିଶ୍ଚିତ ନ୍ୟାୟ ମିଳିବ।